Hello student, welcome back to my Tanushree tutorial. Plus 3 second semester skill enhancement course ର election study and public opinion unit 1 ର 1 mark question answer discussion କରିବା। Question number 1, ଜନମତ କାହାକୁ କୁହାଯାଏ? ଆନ୍ସର୍, ଜନସାଧାରଣଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବିଷୟ ଉପରେ ଗଠିତ ଅଭିପ୍ରାୟ। କ୍ୱେଶ୍ଚନ୍ ନମ୍ବର 2, ଜନମତର ଗୁରୁତ୍ୱ କ'ଣ? ଆନ୍ସର୍, ଗଣତନ୍ତ୍ରର ନୀତି ଓ ନିଷ୍ପତ୍ତି ନିର୍ମାଣରେ ଏହା ମୁଖ୍ୟ ଭୂମିକା ନିଭାଏ। କ୍ୱେଶ୍ଚନ୍ ନମ୍ବର 3, ଜନମତର ବୈଶିଷ୍ଟ୍ୟ କ'ଣ? ଆନ୍ସର୍, ସଂଗଠିତ, ସଚେତନ, ଗଠିତ ଓ ଲୋକମୁଖୀ ଅଭିପ୍ରାୟ। କ୍ୱେଶ୍ଚନ୍ ନମ୍ବର 4, ଜନମତ ଗଠନ କେମିତି ହୁଏ? ଆନ୍ସର୍, ଗଣମାଧ୍ୟମ, ଶିକ୍ଷା, ରାଜନୈତିକ ଦଳ ଓ ସାମାଜିକ ମାଧ୍ୟମ ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 5, ଜନମତ ଓ ଗଣତନ୍ତ୍ରର ସମ୍ପର୍କ କ'ଣ? ଗଣତନ୍ତ୍ର ଲୋକମତ ଉପରେ ଆଧାରିତ ଥାଏ। କ୍ୱେଶ୍ଚନ୍ ନମ୍ବର 6, ଜନମତ ଉପରେ କେଉଁଠି ପ୍ରଭାବ ପଡ଼େ? ଆନ୍ସର୍, ଶିକ୍ଷା, ଧର୍ମ, ଆର୍ଥିକ ସ୍ଥିତି ଓ ଗଣମାଧ୍ୟମ। କ୍ୱେଶ୍ଚନ୍ ନମ୍ବର 7, ଜନମତ ଗଠନରେ ଗଣମାଧ୍ୟମର ଭୂମିକା କ'ଣ? ଆନ୍ସର୍, ତଥ୍ୟ ଦେଇ ଲୋକଙ୍କ ମତ ଗଠନରେ ସାହାଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 8, ଜନମତ ଓ ନୀତି ନିର୍ମାଣର ସମ୍ପର୍କ କ'ଣ? ଆନ୍ସର୍, ଜନମତ ନୀତି ନିର୍ମାଣକୁ ଦିଗ ଦେଇଥାଏ। କ୍ୱେଶ୍ଚନ୍ ନମ୍ବର 9, ଜନମତ ଓ ନିର୍ବାଚନ ପ୍ରକ୍ରିୟାର ସମ୍ପର୍କ କ'ଣ? ଆନ୍ସର୍, ନିର୍ବାଚନ ମାଧ୍ୟମରେ ଜନମତ ପ୍ରକାଶ ପାଏ। କ୍ୱେଶ୍ଚନ୍ ନମ୍ବର 10, ଜନମତ ଗଠନରେ ରାଜନୈତିକ ଦଳର ଭୂମିକା କ'ଣ? ଆନ୍ସର୍, ଜନମତ ଗଠନ ପାଇଁ ଅଭିଯାନ ଓ ନୀତି ଦ୍ୱାରା ପ୍ରଭାବ ପକାଏ। କ୍ୱେଶ୍ଚନ୍ ନମ୍ବର 11, ଜନମତ ଓ ନାଗରିକ ସମାଜର ସମ୍ପର୍କ କ'ଣ? ଆନ୍ସର୍, ନାଗରିକ ସମାଜ ଜନମତ ଗଠନରେ ସଚେତନତା ବଢ଼ାଏ। କ୍ୱେଶ୍ଚନ୍ ନମ୍ବର 12, ଜନମତ ଗଠନରେ ଧର୍ମର ଭୂମିକା କ'ଣ? ଆନ୍ସର୍, ଧାର୍ମିକ ମୂଲ୍ୟବୋଧ ଲୋକମତକୁ ପ୍ରଭାବିତ କରେ। କ୍ୱେଶ୍ଚନ୍ ନମ୍ବର 13, ଜନମତ ଓ ଆର୍ଥିକ ସ୍ଥିତିର ସମ୍ପର୍କ କ'ଣ? ଆନ୍ସର୍, ଆର୍ଥିକ ସ୍ଥିତି ଲୋକଙ୍କ ଅଭିପ୍ରାୟ ଉପରେ ପ୍ରଭାବ ପକାଏ। କ୍ୱେଶ୍ଚନ୍ ନମ୍ବର 14, ଜନମତ ଓ ଯୁବପିଢ଼ିର ଭୂମିକା କ'ଣ? ଆନ୍ସର୍, ଯୁବପିଢ଼ି ଗଣମାଧ୍ୟମ ଓ ଶିକ୍ଷା ମାଧ୍ୟମରେ ଜନମତ ଗଠନରେ ଅଗ୍ରଣୀ। କ୍ୱେଶ୍ଚନ୍ ନମ୍ବର 15, ଜନମତ ଓ ମାନବ ଅଧିକାରର ସମ୍ପର୍କ କ'ଣ? ଆନ୍ସର୍, ଜନମତ ମାନବ ଅଧିକାରର ରକ୍ଷା ପାଇଁ ମତ ଦେଇଥାଏ। କ୍ୱେଶ୍ଚନ୍ ନମ୍ବର 16, ଜନମତ ଓ ମାଧ୍ୟମ ନୀତିର ସମ୍ପର୍କ କ'ଣ? ଆନ୍ସର୍, ମାଧ୍ୟମ ନୀତି ତଥ୍ୟ ଦେଇ ଜନମତ ଗଠନକୁ ନିୟନ୍ତ୍ରଣ କରେ। କ୍ୱେଶ୍ଚନ୍ ନମ୍ବର 17, ଜନମତ ଓ ନାଗରିକ ଦାୟିତ୍ୱର ସମ୍ପର୍କ କ'ଣ? ଆନ୍ସର୍, ସଚେତନ ନାଗରିକ ଜନମତ ଗଠନରେ ଦାୟିତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି। କ୍ୱେଶ୍ଚନ୍ ନମ୍ବର 18, ଜନମତ ଓ ରାଜନୈତିକ ଶିକ୍ଷାର ସମ୍ପର୍କ କ'ଣ? ଆନ୍ସର୍, ରାଜନୈତିକ ଶିକ୍ଷା ଜନମତକୁ ଗଠିତ କରିଥାଏ। କ୍ୱେଶ୍ଚନ୍ ନମ୍ବର 19, ଜନମତ ଗଠନରେ ବ୍ୟକ୍ତିଗତ ଅନୁଭବର ଭୂମିକା କ'ଣ? ଆନ୍ସର୍, ବ୍ୟକ୍ତିଗତ ଅନୁଭବ ମତ ଗଠନକୁ ଆକାର ଦେଇଥାଏ। କ୍ୱେଶ୍ଚନ୍ ନମ୍ବର 20, ଜନମତ ଓ ଗଣତନ୍ତ୍ରର ଗୁଣବତ୍ତା ବିଚାର କର। ଆନ୍ସର୍, ଜନମତ ଗଣତନ୍ତ୍ରର ଗୁଣବତ୍ତା ବଢ଼ାଇବାରେ ମୁଖ୍ୟ ଉପାଦାନ।